ଯାତାୟାତରେ ପ୍ରତିବନ୍ଧକ ସାଜିଛି ପାହାଡ଼ିଆ ନାଳ। ନାଳ ପାରି ହୋଇ ପ୍ରତିଦିନ ଯାତାୟାତ କରି ଆସୁଛନ୍ତି 4ଟି ପଞ୍ଚାୟତର ଲୋକେ। ଦେବଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ଗମନାଗମନ ବ୍ୟବସ୍ଥାର ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାରକୋଟ ବ୍ଲକରେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଇଡ଼ା ପଞ୍ଚାୟତରୁ କାଳିଆପାଳ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଲାଲାପଶି ଗାଁ ନିକଟରେ ପ୍ରବାହିତ ହେଉଛି ମଙ୍ଗଳବୁଡ଼ା ନାଳ। ଏହି ନାଳ ପାରି ହୋଇ ପ୍ରତିଦିନ ବମ୍ପଡ୍ଡା, କଲା, ସଇଡ଼ା ଓ କାଳିଆପାଳ ପଞ୍ଚାୟତର ଲୋକେ ଯାତାୟାତ କରିଥାନ୍ତି। ମୁଖ୍ୟତଃ ନାଳ ସେପଟେ ଥିବା କାଳିଆପାଳ ପଞ୍ଚାୟତର ଆଦ୍ୟପୁର, ଜାଲିସୁଆଁ, ଚାଖୁଣ୍ଡା, ନୂଆକେଶଲା ଓ ତାଳବାହାଳି ଆଦି ଗାଁର ଲୋକେ ନାଳ ପାରି ହୋଇ ସାପ୍ତାହିକ ବଜାର ଓ ମେଡିକାଲ ଆଦି କାମରେ ବମ୍ପଡ୍ଡା, ସଇଡ଼ା ଓ କଲା ପଞ୍ଚାୟତ ମୁଖ୍ୟାଳୟକୁ ଆସିଥାନ୍ତି। ମାତ୍ର ବର୍ଷା 4 ମାସ ଏହି ପାହାଡ଼ିଆ ନାଳରେ ପଳନ କରି ବନ୍ୟା ଆସିବା ଫଳରେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ପଡ଼ୁଥିବା ବେଳେ ଅନ୍ୟ ଦିନରେ ମଧ୍ୟ ଏହି ନାଳରେ ଜଳସ୍ରୋତ ପ୍ରଖର ହେଉଥିବାରୁ ନାଳ ପାରି ହୋଇ ଯାତାୟାତ କରିବା କଷ୍ଟସାଧ୍ୟ ହୋଇଥାଏ। ଫଳରେ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ନାଳ ଉପରେ ପୋଲଟିଏ ନିର୍ମାଣ ପାଇଁ ଅଞ୍ଚଳବାସୀ ଆଜକୁ ଦୀର୍ଘ ବର୍ଷ ହେଲା ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇ ଆସୁଛନ୍ତି, ହେଲେ ଏଯାଏଁ ସମସ୍ୟାର ସମାଧାନ ହୋଇପାରିନାହିଁ। ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା ଗତ 2017 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସଇଡ଼ାଠାରୁ କାଳିଆପାଳ ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ କରାଯାଇଥିଲା। ମାତ୍ର ଏହି ରାସ୍ତାରେ ପଡ଼ୁଥିବା ମଙ୍ଗଳବୁଡ଼ା ନାଳ ଉପରେ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ। ଫଳରେ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ବ୍ୟୟ ହୋଇଥିଲେ ସୁଦ୍ଧା ଲୋକଙ୍କ ସମସ୍ୟା ଯଥାପୂର୍ବଂ ତଥାପରମ ଅବସ୍ଥାରେ ରହିଗଲା। ଆଉ ଆମର କାଳିଆପାଳ ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତା ରୋଡ଼ ରାସ୍ତା ଆଉ ପୁଲିଆ କିଛି ନାହିଁ। ବହୁତ ଅଧମତାରେ ଆମେ ଯାଉଛୁ କଲା ବଜାର ଆଉ କଲା ପଞ୍ଚାୟତର ଲୋକ ବି ଆମର ଏକରେ ବମ୍ପରଡ଼ା ପଞ୍ଚାୟତର ଲୋକ ବି ରାସ୍ତାରେ ଜାନା ଆନା ବହୁତ କରୁଛନ୍ତି। ଅଚେତ ଆମର ଜାଲିସୁଆଁ, କୁମଣ୍ଡି, ମହଲପଦା ପର୍ଯ୍ୟନ୍ତ ଯାଉଛନ୍ତି ଲୋକ ନା। ଏଠି ପୁଲିଆ ଗୋଟିଏ ନାହିଁ ହେବାରୁ ବହୁତ ଲୋକ ଗୁଡ଼ାକ ବହୁତ ହଇରାଣରେ ପଡ଼ିଛନ୍ତି। ବର୍ଷା ଦିନେ ଟୋଟାଲି ଯିବା ପୁରା ବନ୍ଦ। ବର୍ତ୍ତମାନ ବି ଆଣ୍ଠୁଏ ଜଙ୍ଘେ ଅଣ୍ଟେ ପାଣିରେ ସବୁ ସାଇକେଲ ଟେକି ଟେକି ଯାଉଛୁ। ଆଉ ଆଗରୁ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବି ହେଇଥିଲା ଏଠି, କିନ୍ତୁ ସେ ସଡ଼କ ହେଲା କିନ୍ତୁ ଏଠି ଆଉ କିଛି ତାର ଯିବା ଆସିବା ପାଇଁ କିଛି ସୁବିଧା କରା ହେଇନି। ହେଲେ ଏଇଟା ଆମେ ବହୁତ ଅସୁବିଧା ପାଉଛୁ। କେବଳ ଆମେ ନୁହେଁ, ଏଠି ବଣେଇ ଆଡ଼ୁ ବି ଆସୁଛନ୍ତି ଲୋକମାନେ। ଆଉ 2-3ଟା ଗ୍ରାମ ପଞ୍ଚାୟତ ଲୋକ ବି ଏଠି ଯିବା ଆସିବା କରୁଛନ୍ତି ସବୁଦିନେ। ଏଠି ଆମ ପାଖରେ ବଜାର ହାଟ କିଛି ନାହିଁ, କେବଳ ଗୋଟେ କଲା ବଜାର ଅଛି ଯେଉଁଠି ଆମେ 10-15 କିଲୋମିଟର ଦୂରରୁ ସମସ୍ତେ କିଏ ସାଇକେଲରେ, କିଏ ଚାଲିକରି, କିଏ ଟେମ୍ପୁରେ ହିସାବରେ ଆସନ୍ତି। ଯଦି ଏଇଟା ନହେଲେ ଆମେ ସେ ବାରକୋଟ ଆଡ଼େ ବୁଲିକି ଆସୁଛୁ, ବହୁତ ଦୂରତା ପଡ଼ୁଛି। ତେଣୁକରି ଆମର ସୁବିଧା ପାଇଁ ଏଇଟା ଗୋଟେ ପୋଲଟେ ନିହାତି ଦରକାର ଆମକୁ। ଲୋକଙ୍କ ଯାତାୟାତରେ ପ୍ରତିବନ୍ଧକ ସାଜିଥିବା ମଙ୍ଗଳବୁଡ଼ା ନାଳ ଉପରେ ପୋଲଟିଏ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଦେବଗଡ଼ରୁ ସରୋଜ ଶତପଥୀ, ଇଟିଭି ଭାରତ।